ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳର ଝିଅ ଶୁଭଶ୍ରୀ ବେହେରା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ଭାରତର ବିଭିନ୍ନ ଜୋନ୍ର ପ୍ରାୟ 78 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ମୁକୁଟ ଜିତିଛନ୍ତି। ମାତ୍ର 19 ବର୍ଷ ବୟସରେ ଏତେ ବଡ଼ ସଫଳତା ହାସଲ କରିଥିବାରୁ ଶୁଭଶ୍ରୀଙ୍କ ଘର ଲୋକେ ଖୁବ୍ ଖୁସି। ଯାହା ବି ମୁଁ ଆଜି ଅଛି ସେଇଟା ମୋର ଏଜେନ୍ସି ଆଣ୍ଡ ମୋ ଫ୍ୟାମିଲିଙ୍କ ହାର୍ଡ଼ୱାର୍କ ପେସେନ୍ସ ଆଉ ସପୋର୍ଟ ପାଇଁ। ଆଣ୍ଡ ଦ କମ୍ପିଟିସନ୍ ୱାଜ୍ ରିଲି ଟଫ୍ ବିକଜ୍ ଅଲ୍ ଓଭର୍ ଇଣ୍ଡିଆରୁ ପାର୍ଟିସିପେଣ୍ଟ ଆସିଥିଲେ ଆଣ୍ଡ ଓଡ଼ିଶାରୁ ମୁଁ ଜଣେ ରିପ୍ରେଜେଣ୍ଟ କରିଥିଲି ଇନ୍ ଫିମେଲ୍ କ୍ୟାଟେଗୋରୀ ଆଣ୍ଡ ଦେୱର୍ ଟୋଟାଲ୍ ଆରାଉଣ୍ଡ 79 ପାର୍ଟିସିପେଣ୍ଟସ୍ ଅଲ୍ ଓଭର୍ ଇଣ୍ଡିଆ ଆଣ୍ଡ ସେଥିରେ ବି ମୁଁ ୱିନର୍ ହେଇଛି ଯେଉଁଟାକି ମୋ ପାଇଁ ବହୁତ ଗ୍ଲୋରି ମୋମେଣ୍ଟ। ଡେରାଡୁନ୍ରେ ଏହି ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିବା ବେଳେ ଅଡିସନ୍ରେ ପ୍ରଥମ ରହି ସେ ଭଲ ପ୍ରଦର୍ଶନ କରିଥିଲେ। ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2021 ହେଲେ ଓଡ଼ିଆ ଝିଅ 78 ଜଣଙ୍କୁ ପଛରେ ପକାଇ ଶୁଭଶ୍ରୀ ଏହି କ୍ରାଉନ୍ ପିନ୍ଧିଛନ୍ତି। ସେ ଏବେ ମହର୍ଷି କଲେଜରେ ଆଇନ ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ଛୋଟବେଳୁ ଡ୍ୟାନ୍ସ ଆଉ ସଙ୍ଗୀତ ପ୍ରତି ରୁଚି ରହିଛି ଶୁଭଶ୍ରୀଙ୍କର। ଛୋଟବେଳରୁ ସେ ମଡେଲିଂରେ ଯୋଗ ଦେଇଥିଲେ, ସେବେଠାରୁ ମଡେଲିଂ ଓ ଅଭିନୟ କ୍ଷେତ୍ରରେ ତାଙ୍କର ଯାତ୍ରା ଜାରି ରହିଥିଲା। ତାଙ୍କର ସଫଳତାର ଶ୍ରେୟ ତାଙ୍କ ପରିବାର ସହ ତାଙ୍କ ଶିକ୍ଷକଙ୍କୁ ଦେଇଛନ୍ତି ଶୁଭଶ୍ରୀ। ପ୍ୟାରେଣ୍ଟସ୍ ତ ସପୋର୍ଟ ଦରକାର ନା, ଛୋଟ ଛୁଆ ସେମାନେ କ'ଣ ଜାଣିଛନ୍ତି, ତାଙ୍କ ପାଇଁ ଆମକୁ ସପୋର୍ଟ କରିବାକୁ ପଡ଼ିବ, ଯେଉଁଟାକି ସେ ଶୁଭଶ୍ରୀ କରିକି ଦେଖେଇଛି। ଆଉ ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆରେ ବହୁତ କମ୍ପିଟେଟ ଆସିଥିଲେ, ଜାମ୍ମୁ କାଶ୍ମୀର ସବୁଆଡ଼ୁ ଆସିଥିଲେ, ବଟ୍ ଶୁଭଶ୍ରୀର ଯେଉଁ ଟ୍ୟାଲେଣ୍ଟ ଥିଲା ସେଠି ସବୁ ମାନେ ସମସ୍ତେ ଖୁସି ବି ଥିଲେ। ଏବଂ ଥ୍ୟାଙ୍କ ୟୁ ଜାଇଦା ମୋ ଫ୍ରେଣ୍ଡ ଏବଂ ଜନ୍ ସାର୍ଙ୍କୁ ଥ୍ୟାଙ୍କ ୟୁ କହିବି, ତାଙ୍କ ଯୋଗୁଁ ମୋ ଛୁଆ ଆଜି ଓଡ଼ିଶାରେ ଗୋଟେ ଗର୍ବ କି ଗୌରବ କି ଆଚିଭମେଣ୍ଟଟା ଯେଉଁ ଆଣିଛି ତାଙ୍କମାନଙ୍କ ପାଇଁ ଆଣିଛି। ତେବେ ଆଗକୁ ସେ ମଡେଲିଂ ସହ ଅଭିନୟ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏହି ପ୍ରତିଯୋଗିତାରେ ସେ ବିଜୟ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।